ଓଡ଼ିଶାରେ ଲୋକସଭା ଆସନ ପାଇଁ ବୁଥ୍ ବାହୁଡ଼ା ମତ ଆସିବା ପରେ ଏବେ ବିଧାନସଭା ପାଇଁ ଆସିଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍। ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେରେ 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣି ଥରେ ଓଡ଼ିଶାରେ 100ରୁ ଅଧିକ ଆସନ ହାତେଇବା ନେଇ ଆକଳନ କରିଛି। ଉକ୍ତ ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବାବେଳେ ବିଜେପିକୁ 30ରୁ 38 ଆସନ ମିଳିବା ନେଇ ସମ୍ଭାବନା ରହିଛି। ସେଭଳି ଗତଥର ଅପେକ୍ଷା କଂଗ୍ରେସର ଆସନ ମଧ୍ୟ କମ୍ ହୋଇପାରେ ବୋଲି ସଂକେତ ଦେଇଛି ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେ। ଏହି ସର୍ଭେରେ କଂଗ୍ରେସକୁ ମାତ୍ର 4ରୁ 7 ଆସନ ମିଳିବା ନେଇ ସଂକେତ ମିଳିଛି। ସେହିଭଳି ସ୍ୱାଧୀନ ଅନ୍ୟାନ୍ୟ ଦଳକୁ 1ରୁ 2 ଆସନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛି ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେ। ଅନ୍ୟପଟେ ଜନ୍ କି ବାତ୍ ପକ୍ଷରୁ ହୋଇଥିବା ସର୍ଭେରେ ବିଜେଡିକୁ ବହୁମତ ମିଳିଥିଲେ ମଧ୍ୟ ଗତବର୍ଷ ତୁଳନାରେ 30ରୁ ଅଧିକ ଆସନ ହୋଇପାରେ। ଗତବର୍ଷ ତୁଳନାରେ 30ରୁ ଅଧିକ ଆସନ ହରାଇପାରେ। ଏହି ସର୍ଭେରେ ବିଜେଡିକୁ 81, ବିଜେପିକୁ 58 ଓ କଂଗ୍ରେସକୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି। ସେଭଳି ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ସର୍ଭେରେ ଉଭୟ ବିଜେଡି ଓ ବିଜେପିକୁ 62ରୁ 80 ଲେଖାଏଁ ଆସନ ମିଳିବା ନେଇ ଆକଳନ ହୋଇଛି। କଂଗ୍ରେସ ଖାତାରେ 5ରୁ 8 ଆସନ ମିଳିବା ନେଇ ଆକଳନ କରିଛି ଇଣ୍ଡିଆ ଟୁଡେ।